ମହାନଦୀ ପାର ବେଳେ ଫସିଲେ ହାତୀପଲ। ମହାନଦୀରେ ପାଣିର ସୁଅ ଅଧିକ ରହିଥିବା ବେଳେ 7 ଟିକିଆ ହାତୀପଲ ପାର ହେଉଥିଲେ। ଗୋଟିଏ ହାତୀ ପାଣି ସୁଅରେ ଭାସି ଆସି ମୁଣ୍ଡଳି ବ୍ରିଜର ଗୋଟିଏ ଗେଟ୍ରେ ଲାଗି ରହିଛି। ହାତୀକୁ ପାଣିରୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପାଣି ସୁଅ ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟ ସେତେଟା ସହଜ ହେଉନାହିଁ। ହାତୀ ପାଖକୁ ଡଙ୍ଗା ଯିବା ମଧ୍ୟ ସମ୍ଭବ ନୁହେଁ। ଗୋଟିଏ ହାତୀ ଭାସି ଆସି ମୁଣ୍ଡଳି ବ୍ରିଜ ନିକଟରେ ଲାଗିଥିବା ବେଳେ ଅନ୍ୟ 6ଟି ହାତୀ ଭାସି ଆସି ଆଠଗଡ଼ ରେଞ୍ଜରର ନୂଆ ଶାସନ ଗାଁ ନିକଟରେ ଲାଗିଛନ୍ତି। ଆଠଗଡ଼ ପଟୁ 17 ଟିକିଆ ହାତୀପଲ ମହାନଦୀ ପାର ହେଉଥିବା ବେଳେ 7ଟି ହାତୀ ଭାସି ଆସିଥିଲେ। ହାତୀ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ବନ ବିଭାଗର ବରିଷ୍ଠ ଅଧିକାରୀ, ଅଗ୍ନିଶମ ଅଧିକାରୀ, କର୍ମଚାରୀ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏନେଇ ଆଠଗଡ଼ ରେଞ୍ଜର କହିଛନ୍ତି, ହାତୀଟି ଭୟଭୀତ ହୋଇଥିବାରୁ ପାଣି ଅତିକ୍ରମ କରିପାରୁନାହିଁ। ତଥାପି ସେ ନିଜ ଚେଷ୍ଟା ଅବ୍ୟାହତ ରଖିଛି। ଓଡ୍ରାଫ୍ର ସ୍ୱତନ୍ତ୍ର ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।